ବର୍ତ୍ତମାନ ଆମ ପାଖରେ ଏକ ଦୁଃଖଦ ଖବର ହସ୍ତଗତ ହୋଇଛି, ଯାହାକି ପିପିଲିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଣୀଙ୍କର ମୃତ୍ୟୁ ଘଟିଛି ଆଜି ରାତିରେ। ବର୍ତ୍ତମାନ ମୃତ୍ୟୁ ଘଟିଛି। ସେ କିଛି ଦିନ ପୂର୍ବରୁ କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କ ଦେହ ଅଧିକ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯାହା ଏବେ ଖବର ଆସୁଛି ତାଙ୍କର ମୃତ୍ୟୁ ଘଟିଛି। ସେ ବର୍ତ୍ତମାନ ପିପିଲିର ବିଧାୟକ ଥିଲେ। ଓଡ଼ିଶାର ବହୁତ ଜଣାଶୁଣା ନେତାମାନଙ୍କ ଭିତରେ ସେ ବହୁତ ପ୍ରତିଷ୍ଠିତ ଏବଂ ସେ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ। ତେବେ ଦେଖନ୍ତୁ ତାଙ୍କର କିଛି ଫଟୋ ଆମେ ଆପଣମାନଙ୍କୁ ସ୍କ୍ରୋଲିଂ କରୁଛୁ। ବହୁତ ବଡ଼ ଦୁଃଖଦ ଖବର। ଓଡ଼ିଶା ରାଜନୀତିର ଜଣେ ଗୋଟେ ଭଲ ଜାଗାରେ ଥିଲେ। ତେବେ ଆମର SS କ୍ରିଏସନ୍ ଓଡ଼ିଆ ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି କରାନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଭରି ଦିଅନ୍ତୁ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ଡକ୍ଟରମାନେ ତାଙ୍କୁ ଦିଲ୍ଲୀ ଏମ୍ସ ଯିବା ପାଇଁ ପରାମର୍ଶ ଦେଇଥିଲେ। ସେ ଦିଲ୍ଲୀ ଏମ୍ସ ଯିବା ପାଇଁ ଏୟାର ଆମ୍ବୁଲାନ୍ସରେ ଯାଉଥିବା ସମୟରେ ତାଙ୍କର ଯାହା ଖବର ମିଳିଛି ମୃତ୍ୟୁ ଘଟିଛି। ତେବେ ଏହା ଓଡ଼ିଶା ରାଜନୀତି ପାଇଁ ଏକ ବହୁତ ବଡ଼ ଦୁଃଖଦ ଖବର।